ଆଣିଲେ ଆମେ ପହଞ୍ଚିଗନୁ ଲୋଇସିଙ୍ଗାକେ ବୋଲେ ବରଗଡ଼ନୁ ବାହାରିଲୁ ଲୋଇସିଙ୍ଗା ଆର୍ ହାତେ ଆମର ଅଛି କମ୍ପ୍ୟୁଟର ମାନେ ଧରିକି କମ୍ପ୍ୟୁଟର ମାନେ ବୋଲେ ଗୋଟେ କମ୍ପ୍ୟୁଟର ପାର୍ଟ ମାନେ ସବୁ ହେଲେ ଆମ ଓଲଟିଆ ଏଇଟା ବ୍ଲକ ବ୍ଲକ ନ ଜାଗା କରମା ଘର ନଜାରା ଦେଖ କେତେ ଭୟଙ୍କର ଦିଶୁଛି ପୁରା ମସ୍ତ ପୁରା ଏକ ନମ୍ବର ଆଜ ଯିବାର ଯେଉଁ ସୁଟିଂରେ ଏନ୍ତା ଲାଗୁଛେ ଯେ ଯିବା ବେଲେ ମୁଁ ତମକୁ କହିବି ହେଲା ଏନ୍ତା ଉପର କରିଦେଲେ ରେଲୱେ ଷ୍ଟେସନ ସେ ରେଲୱେ ଷ୍ଟେସନ କେ ସେ ରେଲୱେ ଷ୍ଟେସନ ଦେଖବ ଏଥିରେ ଏନ୍ତା କଲେ ଦେଖ ଏନ୍ତା ମସ୍ତ ସିନ୍ ହାଉ ଦ ସିନ୍ ଇଜ ସୋ ଗୁଡ୍ ଆଉ ମୁଇଁ ଧରିଛେ ସିପିୟୁ ସବୁଟା ଧରିଛି ମନିଟର ବହୁତ କୁଥି କୁଦାକିନା ଯାଉଛୁ ଏ ବଜାଡ଼ୁ ଯାଉଛୁ ଯେହେତୁ ଆଡ଼ୁ କେତେ କିନ୍ଦରିବ ବୁଝୁଛ ତ ଆଡ଼ୁ ଜହ କିନ୍ଦିଲେ ଭଲ ଜିନିଷ ଯେତେ ପାରୁଛୁ ସର୍ଟରେ କାମ କର ଜବା ଶଣିଗଲା ଘର ଯାଉ ସିମା ଖାଇବ ତାପରେ ସିମା ଖାଇକିନା ଯିମା ବୁଦିଲ ବାହାରି ଗୋଟେ ଜିନିଷ ରିପିଟ ହଉଛି ଭଲ ହେଲେ ଟି ସାର୍ଟ ହେଲା ଦେଖ ଆମେ ଯାଇ ଯିବାର ଥିଲେ ସେ ଜିନିଷ ଏକା ରିପିଟ କରବାର ଲାଗି ବସି ଫେର ଇନ ବସ ସେ କ୍ୟାମେରାମ୍ୟାନ ସେ ସମାନ ଲୋକ ଫେର ମୁଁ ଏନ୍ତା ଏନ୍ତା ଜୁତା ଜାଣିମି ଜୁତା ଭିତରକେ ଏନ୍ତା ଟିକେ ଦେଖିମି ତାପରେ ଫେର କି ଏନ୍ତା ପିନ୍ଧିମି ଧୀରେ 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 ମ୍ୟୁଜିକ୍ କର ବଜାମା ମ୍ୟୁଜିକ୍ ଡିଜିଟାଲ ଅଛି ଆମେ ଯାଉଛୁ କେନ୍ ଗାଁ ବୁଦେଲ ବାହାରେ ଯାଉଛୁ ବୁଦେଲ ବାହାରେ ନ ହେଉଛେ ସୁଟିଂ ଆଉ ଆମେ ଜଷ୍ଟ ଖାଲି ଭିଜିଟ୍ କରି ଯାଉଛୁ ସୁଟିଂ ଅଲଗା ଲୋକ ଚାଲିଛେ ଜଣ୍ଟି ତାର ନାଚି ଯାଇଛେ ଜାଣିଛ ସୁବିଧା ଫୋନ୍ କରିଥିଲା ଜଲ୍ଦି ଆସ ବୋଲି ଆର୍ ଏତେ ବେଳିଆ ତମେ ଯାଇ ବି ଯାଉଛ ତମେ ଗୋଟେ ଜିନିଷ ଧ୍ୟାନ ଦିଅ ତମେ ଆସମାନ ପେ ମାନେ ଇନ ରଖା ହେଇଛେ ସବୁ ଆଉ ଆମେ ଖୋଜୁନୁ ସିବୁଦା ମାନକେ ବନେ ଟାଇମ୍ ଟିକେ ଲାଗିଗଲା ମାନେ ଅଛନ୍ତି ପାହାଡ଼ ଉପରେ ଡଙ୍ଗର ଉପରେ ବୋଲେ ଇନୁ ଫେର ଆମେ ଚାଲିତେଲ ଯିମା ହାଡ଼ୁ କାଁ ଆଗାଡ଼ୁ ଟିକେ ଚାଲିତେଲ ଯିବାର ଲାଗି ପଡ଼ବା ଗାଡ଼ି ମାନେ ଛା ତଲେ ଯେଉଁ ଉପରକେ ପାହାଡ଼ ଉପରେ ଚଢ଼ମା ପାହାଡ଼ ବୋଲେ ଛୋଟ ଛୋଟ ମୁଠ ହେଲେ ଖରା ହେଉଛେ କି ନି ଖରା ହେଉଛେ ବୋଲେ ଟିକେ ଜହ ଏଇଟା ଲାଗ୍ବା ଦେଖ ହେଆଡ଼ୁ ପୁରା ଆଇଛନ୍ ସିଆଡ଼ୁ ପୁରା କିନ୍ଦରି ଗଲୁ ଉପରକେ ଚଢ଼ିଲୁ ଉପରୁ ଏଇଟା ତଲକେ ଉତରିଲୁ ଆର ମସ୍ତ ଦିନ ମେଘୁଆ ପାଖ କରିଛେ ହେନ ଡ୍ୟାନ୍ସ ଫ୍ୟାନ୍ସ ଚାଲିଛେ ତାଙ୍କ ଯଁ ପାଖକେ ଯଁ ମନେ ଧରି ଯିବାର ଲାଗି ପଡ଼ବ ଜାଣୁଛି କରବୁ ଦାଦା ଆମର ପ୍ରତି ଦାଦା।
ତନ୍ଦେ ଅଛୁ ଯେମିତି ଛାୟା ନେଇନ ସେ ଗଛର ଗଛ ଏକା ପରେ ଏଇଟା ଛାଇକି ନଡ଼ା ନା ଟିକେ ଛାୟାରେ ରହ ଖରା ବହୁତ ହେଉଛି ଛାୟା କେତେ ମଜା ଆଗେ ଯିମା ଲାଗୁଛେ ଯିବା ବୋଲି ପଳିଗଲା ଗୋଟେ ଲୋକେସନ୍ କେ ଯାଉଛୁ ଆମେ ସବୁ ଯାଉଛନ୍ ଆଗେ ଆଗେ ମୁଁ ଯାଉଛ ପଛେ ପଛେ ଆମର ମା କହ ଖରା ଆସି କିନ୍ଦ୍ରିବାର ବୁଝେ ପାହାଡ଼ର ଗୋଟେ ଚକ ଆଡ଼ୁ ଆମେ ହେନ୍ତା ଆଇନୁ ଇଆଡ଼କେ ଫେର କେନ ଆଡ଼େ ଯୋଉ ଯିବି କି ଜାଣି କଣା ଦେଖି ଯ ସୁଟିଂ କରବା ଥିବା ଲାଗି ପଡ଼ବା ତାପରେ ଭୋଗ ଲାଗିଲେ ଫେର ଘରକୁ ପଲାମା ଖାଇ ହେଲେ ମୁଇଁ ଯେତେବେଳେ ତ ଇନ ଅଛେ ତମେ ଏନ୍ଜୟ କରୁ ଥଇନ ପଡ଼ିଆ କେ ଗୁଜେଲ ବାହାରି ଫିଲ୍ଡ କେ ସୁଟିଂ ହବ ଗଛ ତଲେ ଆଉ ଚାଲିଛେ ପଡ଼ିଆ ନ ସୁଟିଂ ବୋଲେ ଗୋଲ୍ କିନ୍ଦ୍ରି ଉରି ସୁଟିଂ ହବା ବୋଲେ ଆମେ ନେଇ ଆବାର କଥା ଆଇବାର ବି ଦରକାର ନାଇଁ ଆମେ କେନ ଡ୍ୟାନ୍ସ କରୁଛେ ଯେ ବୋଲେ ଏଇନ ବସମା ବଢ଼ିଆ ବଢ଼ିଆ ଥଣ୍ଡା ଥଣ୍ଡା ପବନ ମାରୁଛେ ଶିବୁଦା ଯେଇଛେ କାଣା କାଣା ଆନି ଆଣିଲେ ଦେଖମା କାଣା ହଉଛେ ଯେ ଗାଡ଼ିଥି ସୁଟିଂ ଚାଲିଛେ क्या बात है क्या बात है क्या बात है लाइक तो बनता है।